वो सत्य सत्य ମୁଁ ତୁମକୁ ଭଲ ପାଏ। ତମେ ମତେ ଭଲ ପାଅ? ହଁ ହେଲେ ମୁଁ ତମକୁ ଭଲ ପାଏନି। ନା ବି ରଙ୍ଗା ଏମିତି କହିଲି ରଙ୍ଗା ମୁଁ ତ ଆଉ କାହାକୁ ଭଲ ପାଇ ସାରିଛି ଆଉ ତମକୁ ମୁଁ କେମିତି ଭଲ ପାଇବି? ନାଇଁ ନାଇଁ ମୁଁ ତମକୁ ଭଲ ପାଇ ପାରିବିନି। ନା ବି ରଙ୍ଗା ମୁଁ ତୁମକୁ ହାତ ଧରୁଛି ବି ରଙ୍ଗା ମୁଁ ତୁମକୁ ନାଇଁ ସତ୍ୟ ବାବୁ ମୁଁ ତମକୁ ଜମାରେ ଭଲ ପାଇ ପାଇପାରିବିନି। ନା ମୁଁ ତ ପ୍ରେମ କୁମାରକୁ ଭଲ ପାଉଛି। ପ୍ରେମ କୁମାର ମରି ସାରିଛି। ପ୍ରେମ କୁମାର କେବେ ବି ମରି ପାରିବେନି। ମୁଁ ତ କେବଳ ଭଲ ପାଉଛି ସେଇ ପ୍ରେମ କୁମାରକୁ। ହେଲେ ସତ୍ୟ ବାବୁ ସତ୍ୟ ବାବୁ ମୁଁ ତମକୁ ଭଲ ପାଉନି। ନା ବି ରଙ୍ଗା ତୁମେ ମତେ ଭଲ ପାଉଛ। ନା ମୁଁ ଭଲ ପାଇନି ବାବୁ। ମୁଁ ନହେଲେ ମୁଁ ମରିଯିବି। ତ ମରିକାଲି ବି ତମକୁ ଭଲ ପାଇନି। ସତରେ ହଁ ବାଢଙ୍କର ଗୋଟେ କି ମରିଯିବି। ନାଇଁ ବାବୁ ମୁଁ ମରିଯିବି। ସେ ବାଡରେ ତମେ ଚଢାଣି ବାବୁ ତମ ଗୋଡେ ଭାଙ୍ଗିଯିବ କି? ତୁମେ ସତ କହ ମତେ ତୁମେ ଭଲ ପାଉନା। କଣ କହିଲ? ତୁମେ ମତେ ଭଲ ପାଉନା। କଣ କହିଲ ବାବୁ? ତୁମେ ମତେ ଭଲ ପାଇଲ ନା। ମୁଁ ତମକୁ ଭଲ ପାଇ ନା ମୁଁ ତମକୁ ଭଲ ପାଇନି। ନା ବି ରଙ୍ଗା ମୁଁ ତୁମକୁ ଭଲ ପାଉଛି। ଜାଣିଦିଅ ମତେ ମୁଁ ତମକୁ ଭଲ ପାଉନି। ତମକୁ କହିଲା ପରେ ବି ତମେ କଣ ବୁଝିପାରୁନା? କହିଲେ ପରମ୍ପରା ମୁଁ ପ୍ରେମ ତୁମକୁ ଭଲ ପାଏ ମୁଁ ତମକୁ ଭଲ ପାଉନି। ତୁମେ କଣ କହିଲ ପ୍ରିୟଙ୍କା? ଏ ଦୁନିଆ ପ୍ରତିଦିନ ଏଇ ବାଲକ ମୋ ମା ମହାରାଣୀ ମୋ ବାପା ରାଜା ମୋ ବାପା ଆଜି ମରି ଯାଇଛନ୍ତି। ହଁ ବାପା ଭାଇ ମୁଁ ତୁମକୁ ଦେଖିଥିଲି ତ୍ରିରଙ୍ଗା। ତମେ କୋଉଠି ଦେଖିଥିଲ ବାପା? ମୋ ପ୍ରିୟ କୁମାର ଆଜି ମରି ସାରିଛି। ଆଜି ମୁଁ ତୁମକୁ କୋଟି କୋଟି ନମସ୍କାର। ମୋର ଭୁଲ ହେଇଯାଇଛି ତ୍ରିରଙ୍ଗା। ବାବୁ ମୁଁ ତୁମକୁ ବହୁତ ଭଲ ନା ମୁଁ ତୁମକୁ ଭଲ ପାଏ।